ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଏଟା ସକାଳ ସମୟ ଥିଲା। ମୁଁ ଏଇଟା କମଳ ଭାଙ୍ଗି ଭୁଙ୍ଗାକି ଥୋଇଦେଲି। ଆକ୍ଚୁଆଲି ଲାଙ୍ଗୁଏଜ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ, କାରଣ ମୁଁ ହିନ୍ଦୀ ବି ଟିକେ ଟିକେ କହେ, ସମ୍ବଲପୁରୀ ବି ଆଉ କଟକିଆ ବି ଆଉ ଇଂଲିଶ ବି, ଏମିତି ମିଶି ମିଶାକି ମୁଁ ଟିକେ କହେ। ତ ମୋର ଚାରି ପ୍ରକାର ଭାଷା ଆକ୍ଚୁଆଲିରେ ମିଶିଯିବ। ତ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ଯଦି କହିବେ, ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ଏଇଟା ମୁଁ ଗୋଡ଼ ଧୋଇଥିଲି ତ ପୋଛି ଦେଉଛି, କାହିଁକିନା ମୋ ପାଦ ନା ବହୁତ ଝାଳ, ଆଉ ଏତେ ଝାଳ ହେଉଛି ଯେ ମାନେ ପାଣି ଖାଇଯାଉଛି ମୋ ଗୋଡ଼। ଆଉ ଏମିତି ତ କାହାର ବି ପାଦ ଝାଳିଆର ମୁଁ ଦେଖିନି, ଖାଲି ମୋର ହିଁ ହୁଏ ବୋଧେ ମୋତେ ଲାଗେ। ନା ମୋ ମାଆର ଅଛି, ନା ମୋ ବାପାର ଅଛି, କାହାର ଅଛି। ତାପରେ ଏଇଟା ମୁଁ ସକାଳୁ ପଢ଼ିବା ପାଇଁ ଟିକେ ବସିଯାଇଥିଲି। ଏଇଟା ଆମ ବରଗଡ଼ରେ ହେଉଛି କ୍ଲର୍କ ଏକ୍ଜାମ୍, ତ ବସିଯାଇଥିଲି। ତାପରେ ଏଇଟା ଚାହା ମା ଦେଲା ପିଇବା ପାଇଁ। ଆମେ ତ ଖୁରି କହୁ, ମାନେ ସମ୍ବଲପୁରରେ ତ ଖୁରି କୁହନ୍ତି, ଆଉ ଆମ କଟକ ସାଇଡ଼୍ରେ ତାକୁ ଗିନା କୁହନ୍ତି। ଆକ୍ଚୁଆଲିରେ ତ ମୁଁ କଟକର, କିନ୍ତୁ ଆମେ ଏଠି ତ ବରଗଡ଼ରେ ଜନ୍ମରୁ ରହିଆସିଛୁ, ତ ଆମର ଭାଷା ତ ମିଶିଯାଇଛି ପୁରା। ତ ଏଇଟା ଜିକେ, ମୁଁ ଏତେ ଗୁଡ଼ିଏ ଟିକେ ଗୋଟେ ଗୋଟେ ସେଟ୍ର ଦେଖୁଥିଲି ତ ଲେଖିଦେଇଛି, ଆଉ ଆନ୍ସର୍ ଗୁଡ଼ାକ ସବୁ ପଢ଼ିଦେବି। ଏଇଟା ନ୍ୟୁଜ୍ ଦେଖୁଥିଲି ମୁଁ, ଆସିଛି ସମ୍ବାଦପଟ, ଲେଖା ହେଇଛି ଜଳୁଛି ନାଗାଲାଣ୍ଡ, ଆର୍ଜେଣ୍ଟିନା ତ ଜିତିଗଲା। ତାପରେ ଏମିତି ଆଉ ଟିକେ ଦେଖୁଥିଲି ନ୍ୟୁଜ୍। ଆରେ ସିନ୍ଧୁ ପୁଣି ପାଇଲା ରୌପ୍ୟ, ଭଲ କଥା। ଝିଅମାନେ ସବୁ କରୁଛନ୍ତି, ମୁଁ ତ ଏଠି ବସିଛି ବେକାରୀ ଲୋକ। ଭଲ, ଝିଅମାନେ ସବୁ କେତେ ଆଗକୁ ଗଲେଣି, ମୁଁ ଯେ ଏଠି ବସିକି ଟୁପୁର ଟାପୁର ହେଉଛି ବସିକରି। ଆପଣମାନଙ୍କ ଭିତରୁ କେତେଜଣ ଝିଅ ଯଦି ଦେଖୁଥିବେ, ପ୍ଲିଜ୍ କହିବେ ଆପଣମାନେ କ'ଣ କରୁଛନ୍ତି, ମୁଁ କ'ଣ କରିବି। ଏଇଟା ମୁଁ ରେଡ଼ି ହଉ, ଚା ବନଉଛି ଟିକେ, ଖାଇକି ଯିବି ଟ୍ରେନିଂ। ଗୋଟେ ଜାଗାରେ ମୁଁ ଆପ୍ରେଣ୍ଟିସ୍ କରୁଛି। ଏଇଟା ମା ଉପମା ବନେଇଥିଲା, ତ ଏବେ ମୁଁ ବାହାର କରୁଛି ତାକୁ। ଦେଖିବେ ମୁଁ କେମିତି ବାହାର କରୁଛି, ଆପଣ ହସି ହସି ଗଡ଼ିବେ। ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ବାହାର କରୁଛି ନା, ସେ ସୁଜିଟା ପୁରା ଲାଗିଯାଇଛି ସେ କଢ଼େଇରେ। ସିଏ ଏମିତି ବାହାର କରିବାକୁ କଷ୍ଟ ହେଲା, କ'ଣ କରିବା ଆଉ, ଏମିତି ଆଉ ଅବସ୍ଥା, ଆଉ କ'ଣ କହିବି। ଏଇଆ ଦେଖ କେମିତି ବାହାର କରୁଛି ମୁଁ। ସେ କ୍ୟାମେରା କୁଆଡ଼େ, ସେ କଢ଼େଇ କୁଆଡ଼େ, ସେ ଥାଳି କୁଆଡ଼େ, ଚାମଚ କୁଆଡ଼େ, କିଛି ବି କହି ହେଉନି। ଏମିତି ଆଉ ଅବସ୍ଥା। ଆଉ ଆମର ତ କୁହନି, ମୂଷା ଏତେ ମୁଁ ବାଢ଼ିକି ଥୋଇ ଯାଇଥିବ, ମୂଷା ଖାଇକି ପଳେଇ ଯାଇଥିବ ଘରେ। କାହା ଘରେ ମୂଷା ଅଛନ୍ତି କହିଲ? ଆମ ଘରେ ଏତେ ମୂଷା, ଏତେ ମାନେ ତାଙ୍କୁ ବିଷ ଦେଲେ ବି ସେମାନେ ମରୁନାହାନ୍ତି, ମାନେ ଖାଇକି ଓଲଟା ଆଉ ତାଗଡ଼ା ହେଇଯାଉଛନ୍ତି। ତାଗଡ଼ା ମାନେ ଜାଣିପାରୁଛନ୍ତି ତ, ମାନେ ଶକ୍ତିଶାଳୀ ଆହୁରି ହେଇଯାଉଛନ୍ତି। ଏଇଟା ଆଉ ଚାମଚଟା ଥୋଇଦେଲି। ଆଉ ଏଇଟା ଚାହାଟା ମୋର ହେଇଗଲାଣି ବୋଧେ, ଫୁଟିବା ଫୁଟୁନି ଶଳା। ଆରେ କ'ଣ ବଢ଼େଇ ଦେଲି ବୋଧେ ମୁଁ? ହଁ, ବଢ଼େଇ ଦେଲି। ଆଉ ଫୁଟୁନି, ଆଉ କ'ଣ କରିବା? ସେ 600ରେ ଫୁଟୁନି, 800 ତାକୁ କଲି। ଆଉ ଫୁଟିଯା, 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 ସିମ୍ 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 ସିମ୍। ତାପରେ ଚାହା ଆଉ ସୁଜି ଖାଇକି ପଳେଇବି ଆଉ ଆପ୍ରେଣ୍ଟିସ୍ ପାଇଁ। ଆପ୍ରେଣ୍ଟିସ୍ ମୁଁ 10ଟାରେ ଯାଏ ଆଉ ପଳେଇ ଆସେ, ଆଉ ଏମିତି 1 ଦେଢ଼ ବଜେ ପଳେଇ ଆସେ। ଏଇଟା କ୍ଷୀରଟା ବସେଇଦେଲି, ଆଉ ଫୁଟିବ କେତେ ହେଲା, ନହେଲେ ମା ତ ଗାଳି କରିବ। ଆଉ ବସିଯାଇଥିଲା, ଆଉ ମୁଁ ବାହାର କରିଦେଇଥିଲି। ଆଉ ଦେଖୁନାହାନ୍ତି, ଆମ ଘରେ ଖାଲି ବାଲ୍ଟି ହିଁ ବାଲ୍ଟି, ଆଉ କିଛି ନାହିଁ। ଏମିତି ଅବସ୍ଥା। ଆଉ ଏ ଯେଉଁ ମାର୍ବଲ ଆପଣ ଦେଖୁଛନ୍ତି, ଏଇଟା ମୋ ଭାଇ କରିଛି। ମାନେ ସେ ଆମ ଛୁଆ, ମାନେ ଜମାରୁ ବି କେତେ ପଢ଼ୁଛି, ଦଶମ ତାର ସରିଯାଇଛି। ଆମ ଛୁଆ ମାନେ ପାଠ ପଢ଼ିକି ସବୁ କାମ ଜାଣିଲାଣି, ମୁଁ ହେଉଛି କିଛି ନାହିଁ, ଏମିତି ବସିଛି ଆଉ ଘରେ। ଆଉ ଆପଣମାନେ ଭାବୁଥିବେ ଯଦି ମୁଁ ବେକାରୀ, ତାହେଲେ ଠିକ୍ ଭାବୁଛନ୍ତି, ଏଥିରେ କିଛି ଭୁଲ ନାହିଁ। ମୁଁ ବେକାରୀଟା ହିଁ, ସେଥିପାଇଁ ତ ୟୁଟ୍ୟୁବରେ ଏତେ ଧନ୍ଦା କରୁଛି। ଆଉ ଦେଖନ୍ତୁ ମୋର ଖାଇବା। ଆଉ ଏଇଟା ଅଫିସ୍ ପାଇଁ ପେନ୍ଟା ଗୋଟେ ପୁରେଇ ଦେଲି, ପେନ୍ଟା ସରିଯାଇଥିଲା। ରଖେଇଦେଲି ଗୋଟେ ପେନ୍ଟେ। ଆଉ ଗୋଟେ ସ୍କାର୍ଫଟେ ରଖିଛି, ବାନ୍ଧିବି ମୁଣ୍ଡରେ। ଆଉ ଯେତେ ତ ଧୂଳି ଉଡ଼ୁଛି କୁହନି, ଏତେ ଧୂଳି। ଦିନେ ମୁଣ୍ଡ ଧୋଇକି ଯାଇଥିବ, ସେଇଦିନ ହିଁ ପେଚେ ମଇଳା ମୁଣ୍ଡରେ, ଏତେ ଉପି। ହଁ, ସେ ମୁଣ୍ଡ ଚୁଟି ଝଡ଼ିକି ଲାଣ୍ଡି ହେଇଗଲିଣି ମୁଁ। ଆଉ କ'ଣ ସେ ମାନେ ମଜାକ ଉଡ଼େଇବା କଥା ନୁହଁ, କିନ୍ତୁ ଯେଉଁମାନଙ୍କର ରୋଗ ଅଛି ସେମାନଙ୍କର ତ ଚୁଟି ଝଡ଼ୁଛି। ମଣିଷର କିଛି ନାହିଁ ବି ମୁଣ୍ଡ ଚୁଟି ଆଉ ନାହିଁ। ଏଇଟା ମୁଁ ବାହାରିଲି ଆଉ ରେଡ଼ି ପୁରା, ଆଉ ଚପଲଟା ପୁରା ଟାଇଟ୍ ଫିଟ୍ କରି ପିନ୍ଧିଦେଲି ଆଉ ଯେମିତି ଖସିବନି। ଆଉ ମୋ ପାଦ ବହୁତ ଝାଳ ହେଲା, ସ୍ଲିପ୍ ହେବ ଯଦି ମୁଁ ପଡ଼ିଯିବି ହେଲା ସତରେ। ଏମିତି କ'ଣ, ସେଥିପାଇଁ ମୁଁ ହିଲ୍ ବି ପିନ୍ଧିପାରେନି, ଏତେ ଝାଳ। ଏଇଟା ଅଫିସରେ ପହଞ୍ଚିଗଲେ ଫାଇଲ୍ ଗୁଡ଼ାକ ସବୁ ଏବେ ଦେଖିବାକୁ ପଡ଼ିବ, ଏତେ ଗୁଡ଼ା। ତାପରେ ମୁଁ ଆସିଥିଲି ଗୋଟେ ମଲ୍ଟାକୁ, ବରଗଡ଼ର ଏଇଟା ମଲ୍ଟା। ବରଗଡ଼ ଲୋକ ଜାଣିପାରିବେ ଏଇଟା କେଉଁ ମଲ୍ଟା ଯଦି ଯାଇଥିବେ। ମୁଁ କହୁନି ଏବେ କେଉଁଟା ଏଇଟା। ମାନେ ଏଇ ଦୋକାନରେ ମୋତେ ଏତେ ମାନେ ଛୋଟ ସସ୍ ଗୁଡ଼ାକ 15 ଗୁଡ଼ିଆ ନଥାଏ, 15 ଟଙ୍କିଆ ଗୁଡ଼ାକ, ସେଗୁଡ଼ାକ ସେମାନେ ଲୁଚେଇକି ରଖିଛନ୍ତି ହେଲା, ମାନେ ବଡ଼ଟା ବିକ୍ରି ହେଇଯିବ କହିକି। ଏଇ ଗୋଟେ ପିଲର୍ ଅଛି ଦେଖିବେ ହ୍ୱାଇଟ୍ କଲର୍, ତା ପଛରେ ଲୁଚେଇକି ରଖିଛନ୍ତି। ମୁଁ ସେଇଠି ଯେଉଁ ଥାଆନ୍ତି ତାଙ୍କୁ ପଚାରିଲି ବି, ସେ କହିଲେ ନାଇଁ ସରିଯାଇଛି। ପୁଣି ଖୋଜିଲି ହେଲା ସେଇ ଭିତରେ, ହଁ ସେ ହ୍ୱାଇଟ୍ କଲର୍ ଭିତରେ ପାଇଲି। ଦେଖ, ଖୋଜୁଥିଲି ସୋୟା ସସ୍ଟା ପାଇଲି। ଆଉ ଘରେ କହିଲେ ଆମେ ଖାଇବୁ କ'ଣ କ'ଣ କୁହନ୍ତି ତାଙ୍କୁ, ଯେଉଁ ରୁଟି ଭଳିଆ ହେଇଥିବ, କ'ଣ ଭୁଲି ଯାଉଛି, ରୋଲ୍, ହଁ ଭେଜ୍ ରୋଲ୍ ଖାଇବେ କହିଲେ ତ ସେଥିପାଇଁ। ଆଉ ସୋୟା ସସ୍ଟା ନଥିଲା ଘରେ ତ ଯାଇଥିଲି ଆଣିବା ପାଇଁ। ତାପରେ କ'ଣଟା ଖୋଜୁଛି କେଜାଣି, ବୋଧେ ମୁଁ ସାନିଟାଇଜର୍ ଖୋଜୁଛି ନା କ'ଣ କେଜାଣି ମୁଁ। ହଁ, ସାନିଟାଇଜର୍ ଖୋଜୁଥିବି। ଆଉ ତ କେକ୍ର ସବୁ ସାମାନ ଗୁଡ଼ାକ ବୋଧେ, ହଁ ସେ ଯେଉଁ ଅଛି, ଆଉ ଯେଉଁ କ'ଣ କୁହନ୍ତି ତାକୁ, ମିଠା ଲଗାଇବା ପାଇଁ ପକାନ୍ତି। ମୋର ଟିକେ ନା ମୁଁ ଠିକ୍ ଟାଇମ୍ରେ ମୋର ୱାର୍ଡ଼ ଗୁଡ଼ାକ ମନେ ପଡ଼େନି ହେଲା, ଲୋକ ଗୁଡ଼ାକ ହସନ୍ତି ସେଥିପାଇଁ। ମୁଁ କ'ଣ କରିବି ଯେ ତୁ ଭୁଲିଯାଏ, ଆଉ ସେଥିପାଇଁ ତ ଏ ଅବସ୍ଥା, ଚାକିରି ହେଉନି। ଆଉ ଠିକ୍ ଠିକ୍ ଟାଇମ୍ରେ ତ ମଣିଷ ଆନ୍ସର୍ ଭୁଲିଯିବ। ଆଉ ଏଟା କୁଆଡ଼େ ଯାଉଛି ମୁଁ, ଇଆଡ଼େ କୁଆଡ଼େ ଯାଇଛି ଯେ କେଜାଣି। ବାଲ୍ଟି ବଣ୍ଟା ଗୁଡ଼ାକ ମୁଁ କାଇଁ ଆଣିବି ଯେ, ଜିନିଷ ଗୁଡ଼ାକ ସବୁ। ଆଉ ଅଫର୍ କ'ଣ ଲାଗିଥିଲା ହେଲା ଦୋକାନରେ, ବିସ୍କୁଟ୍ ଗୁଡ଼ାକ କିଛି ବିକ୍ରି ହେଉନି, ବିସ୍କୁଟ୍ ଗୁଡ଼ାକ ଅଫର୍। ବିସ୍କୁଟ୍ ତ ମୁଁ ଖାଏନି ଏତେ, ଆମ ଘରେ ବି ଖାଆନ୍ତିନି ଏତେ, ତ ଆଣିଲିନି। ଡିଟରଜେଣ୍ଟ ଥିଲା ନା କ'ଣ ହ୍ୱିଲ୍ରେ, 52ଟା କେତେ 47 ନା କେତେ ଥିଲା ନା କ'ଣ ଏମିତି ଥିଲା। ମୁଁ ଗୋଟେ କ'ଣ, ମୁଁ ମସଲା ଖୋଜୁଛି ବୋଧେ, ଗରମ ମସଲା। ମା କହିଥିଲା ଗରମ ମସଲା ଗୋଟେ ଧରିକି ଆସିବ, କେଉଁଠି ଥିବ। ଆଉ ସାବୁନ ଫାବୁନ ପେଚାଏ ପଡ଼ିଛି, କ'ଣ ଗୋଟେ ପଡ଼ିଛି। ଆଉ ଆଙ୍କର ବିକ୍ରି ହୁଏନି, ମାନେ ଆଙ୍କର ଏସବୁରେ ମାନେ ଅଲଗା ଜିନିଷ ବିକ୍ରି ହେଉଥିବ, ଏମିତି ହେଲା ମୁଡ଼କୁ ହେଲା ଆଉ ଏଇଗୁଡ଼ାକ, ମାନେ ମିକ୍ସଚର୍ ହେଲା, ଏଗୁଡ଼ାକ ଯେଉଁ ଲୋକାଲ୍ ବ୍ରାଣ୍ଡରୁ ଆଣିକି ରଖିଥାନ୍ତି ସେଗୁଡ଼ାକ ବିକ୍ରି ହୁଏନି ତାଙ୍କର। ମାନେ ଜରି ଗୁଡ଼ାକ ପୁରା ଦରମରି ଯାଇଥିବ, ଆପଣ ଦେଖିବେ ମାନେ ସେମିତି ହେଇଥିବ, ତାକୁ ବି ସେମାନେ ରଖିଥିବେ ସଜେଇକି ବିକିବା ପାଇଁ। ମୋତେ ଦୋକାନର ସେଥିପାଇଁ, ଦୋକାନ ତ ନାହିଁ ମଲ୍ଟା, ସେଥିପାଇଁ ଏଇଟା ଭଲ ଲାଗେନି ମୋତେ। ଏତେ ବି ବଡ଼ ମଲ୍ ନାହିଁ, ମୁଁ ଗୋଟେ ଫ୍ଲୋର୍ ହିଁ ଅଛି ରେ। ଆମ ପାଇଁ, ଆମ ବରଗଡ଼ ପାଇଁ ତ ଲୋକଙ୍କ ପାଇଁ ବହୁତ ବଡ଼ ଏଇଟା। ଆମର ତ ଏଠି ବିଗ୍ ବଜାର ନାହିଁ। ଆମର ଯେତେବେଳେ କୋଲକାତା ବଜାର ହେଇଥିଲା ତ କୁହନି କି ଖୁସି ଆମର, ମାନେ ଗୋଟେ ମଲ୍ ହେଇଛି। କ'ଣ କରିବା, ପୁଣି ତ ଧନୁଯାତ୍ରା ଆମର ବନ୍ଦ, କ'ଣ କରିବା ଆଉ। ଏମିତି ଆମର କଂସ ଗୋଟେ ବର୍ଷ ହେଲା ବସିଥିଲା, ପୁଣି ଆଉ ଗୋଟେ ବର୍ଷ ବସିବ। ଆମ କଂସ କୁଆଡ଼େ ବୁଲିନି, ଆଉ ଆମ କଂସର ଭାରି ମନ ଦୁଃଖ ହେଇଯିବ ସତରେ। ଆଉ କ'ଣ, ସେ ଗୋଟେ ବୁଲୁଥିଲା, ଆଉ ଗୋଟେ ରାଜୁତି କରୁଥିଲା, ଦୋକାନ ଯାଇକି ପଇସା ମାଗୁଥିଲା, ଆଉ ହାତୀ ଉପରେ ବସିକି ବୁଲୁଥିଲା। ଆଉ ତାର 10 ଦିନ ତାର ରାଜ। ଏଇଠି ଗୋଟେ ମୁଁ କ'ଣ ସାନିଟାଇଜର୍ ଖୋଜୁଛି ବୋଧେ, ମାନେ ଏଇଠି ଥିଲା ଗୋଟେ ଅଫର୍, ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, କିନ୍ତୁ ଯେଉଁଟା ମୋତେ ଦରକାର ଥିଲା ସେଇଟା ମାନେ 200 ଏମ୍ଏଲ୍ର ଥିଲା ଦୁଇଟା ଯାକ, କିନ୍ତୁ 100 ଏମ୍ଏଲ୍ର ଗୋଟେ ବୋତଲ ଥିଲା। ତ ପୁଣି 100 ଏମ୍ଏଲ୍ର ଗୋଟେ ବୋତଲ ନେବି, ଆଉ କ'ଣ ସେମାନେ ଫ୍ରି ଦେବେ କି, ସେଇ ଗୋଟେ ଦେବେ ମୋତେ। ତ ପୁଣି 50 ଏମ୍ଏଲ୍ର ହିଁ ଗୋଟେ ଧରିକି ଆସିଥିଲି। ଆଉ ପୁଣି ତ ବଢ଼ୁଛି ଓମିକ୍ରନ୍, କ'ଣ ମାନେ ତା'ର ଗୋଟେ ଦିନକୁ ଦିନ ଗୋଟେ ରୂପ, ମାନେ ଦିନେ ବାହାରିବ ଡେଲ୍ଟା, ଦିନେ ବାହାରିବ ଆଲଫା, ଆଉ ଲୋକ ଘରେ ବସିକି ରହିବେ। ଏମିତିରେ ତ ମଣିଷର କିଛି ଜବ୍ ଫବ୍ ହେଉନି, ବାହାରିଲେ ହେଲେ କେଉଁଠି ପକେଇ ପକାଇକି କ'ଣ ହୁଅନ୍ତା, ହେଲେ ସେଇଟା ବି ନାହିଁ, କ'ଣ କରିବା। ଆଉ ଯେତିକି ସବୁ ଇଞ୍ଜିନିୟରିଂ ଭାଇ ଭଉଣୀମାନେ, ପ୍ଲିଜ୍ କହିବେ ଆମର କ'ଣ ହେବ? ମାନେ ପଇସା ବର୍ବାଦ ମୋତେ ଲାଗୁଛି। ଯେଉଁଦିନ ମୁଁ ଡିପ୍ଲୋମାରେ ଆଡ଼ମିସନ୍ କରିଥିଲି, ପୁଣି ସିଭିଲ୍ ଇଞ୍ଜିନିୟରିଂରେ, ମୋତେ ଲାଗୁଛି ମୁଁ ସେଦିନ ମୋ ଲାଇଫ୍ଟାକୁ ବର୍ବାଦ କରିଦେଇଥିଲି। କାହିଁକିନା ଯେଉଁଥିରେ ଇଚ୍ଛା ନାହିଁ ନା, ସେଥିରେ ପଢ଼ିବା କଥା ନୁହଁ ସତରେ। ମାନେ ମା ବାପାଙ୍କ ଖୁସି ପାଇଁ, ହଁ ସେମାନେ ଖୁସି ହେବେ, ମୁଁ ପଢ଼ିଦିଏ, ହଁ ଭାବିଦେଲ ତ ସତରେ ପାସ୍ ହେଇଯିବ ସିନା ପରୀକ୍ଷାରେ, କିନ୍ତୁ ଏଇ ଯେଉଁ ଆମର ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ାକ ଏତେ ଲୋକ ଅଛନ୍ତି ନା, କିଛି ହେବନି। ମୋ କହିବା ଅର୍ଥ ଏୟା ନାହିଁ କି ମାନେ ଡିପ୍ଲୋମାରେ ସିଭିଲ୍ ଇଞ୍ଜିନିୟରିଂ କଲେ ମାନେ ଆପଣଙ୍କ କ୍ୟାରିୟର୍ ବର୍ବାଦ। ମୋ କହିବା ଅର୍ଥ କି ମାନେ ଯେଉଁଥିରେ ଇଚ୍ଛା ନାହିଁ, ସେଥିରେ ପଢ଼ନ୍ତୁ ନାହିଁ। ମାନେ ଜବରଦସ୍ତି ଗୋଟେ ଜାଗାରେ ଆପଣ ପଢ଼ିବେ, କିନ୍ତୁ ଯେତେବେଳେ ଆପଣ କ୍ୟାରିୟର୍ ପାଇଁ ପ୍ରିପେୟାର ହେବେ ନା, ଆପଣଙ୍କୁ ଇଚ୍ଛା ଲାଗିବନି ପଢ଼ିବା ପାଇଁ। ମୋ ଅର୍ଥଟା ହେଲା ସେଇଆ। ଆଉ ମୋ ବ୍ୟାକ୍ଗ୍ରାଉଣ୍ଡରେ ବହୁତ ଭଏସ୍, ମାନେ ଗାଡ଼ିମାନଙ୍କର ଭଏସ୍ ଗୁଡ଼ାକ ଶୁଭୁଥିବ, ପେଁ ପାଁ କେଁ କାଁ, କାହିଁକିନା ଆମର ମେନ୍ ରୋଡ଼ ସାମ୍ନାରେ ଘରଟା, ସେଥିପାଇଁ ଶୁଭୁଥିବ। ଆଉ ସରି, ମୁଁ ଜାଣିପାରିଲିନି ଆକ୍ଚୁଆଲି ରେକର୍ଡ଼ିଂ ଟାଇମ୍ରେ, ଏବେ ହିଁ ଜାଣୁଛି। ଆଉ ଯେତେ ଯାହା କଲେ ବି ତ ତାହା ଶୁଭୁଛି, ଆଉ ମୁଁ କରିପାରୁନି କିଛି। ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିବେ। ନେକ୍ସଟ ଥରଠୁ ମୁଁ ଭଲସେ ହିଁ ରେକର୍ଡ଼ିଂ କରିବି, ଭଲସେ କରିକି ଅପଲୋଡ଼ କରିବି। ଏଥର ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ କ'ଣ କହିବି? ହଁ, ଆମ କଂସ କଥା କହୁଥିଲି ନା, ଆମ କଂସର ଭାରି ମନ ଦୁଃଖ ସତରେ। ମୁଁ ତ ନଥିଲି 2018ରେ ଯେଉଁଟା, ନାଇଁ ସରି, 2019ରେ ହେଇଥିଲା ଯେଉଁଟା, ମୁଁ ସେଇ ଟାଇମ୍ରେ ଭୁବନେଶ୍ୱରରେ ଥିଲି। ଏଇ କ'ଣ କରିବା, ଇଞ୍ଜିନିୟରିଂ ପରେ ତ କୋଚିଂ ନେଉଥିଲି ଆଉ ସେମିତି କରୁଥିଲି। ଆଉ ଗୋଟେ ବର୍ବାଦ କଲି ସେଇଟା ବି 22,000 ଦେଇକି ବାନିକିରେ ଆଡ଼ମିସନ୍ କରିଥିଲି। ଏଇଟା ବି ଅଧା ପଢ଼ା ହେଲା, ଲକଡାଉନରୁ ବନ୍ଦ। ଆଉ ସେଟା ବି ଗୋଟେ କିଛି କମ୍ପ୍ଲିଟ୍ ନାହିଁ। ମାନେ କୁଆଡ଼ୁ କିଛି ମୋର କ୍ଲିଅର୍ ହେଇପାରିନି। ଛାଡ଼ନ୍ତୁ, ଆଉ କ'ଣ କରିବା। ଆଉ ଏଇଟା ମୁଁ ଆଣିଲି ଡେଟଲ୍ର ଗୋଟେ ସାନିଟାଇଜର୍ ଆଣିଥିଲି, ଆଉ ଗୋଟେ କ'ଣ ଗରମ ମସଲା ମା କହିଥିଲା, ଆଉ ବୋଧେ କଫି ଫଫି ଆଣିଥିଲି। ହଁ, କଫି ଛୋଟଟା 2 ଟଙ୍କିଆ ଯେଉଁ 8 ଖଣ୍ଡେ ଆଣିଥିଲି, ଆଉ ସୋୟା ସସ୍ଟା, ଏତିକି ଆଣିଥିଲି। ସବୁ ମିଶିକି କେତେ, 98 ଟଙ୍କା, 98 ହେଇଥିଲା। ହେଲା, ଏତିକି ହେଇଥିଲା। ଏତିକି ସବୁ କିଣିକି ଆଣିଥିଲି। ଆଉ ଆଜିର ବ୍ଲଗ୍ଟା ହିଁ ଏତିକି ହେଲା। ଆଉ କ'ଣ କହିବି ଯେ ପ୍ଲିଜ୍ ଆପଣଙ୍କୁ ତ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।